ବାଲେଶ୍ୱର ଜିଲ୍ଲା ଓପଦା ବ୍ଲକ ଗଡ଼ସାହି ପଞ୍ଚାୟତ ଜାନିକାପାଳ ଗ୍ରାମରେ ଲଗାଣ ବର୍ଷାରେ ଏକ ମାଟିଘର ଭୁଶୁଡ଼ି ପଡ଼ି ଗୋଟିଏ ଗୋରୁ ମୃତ୍ୟୁବରଣ କରିଥିବା ବେଳେ ତିନୋଟି ଗୁରୁତର ହୋଇଥିବାର ଜଣାଯାଇଛି। ଲଗାଣ ବର୍ଷାରେ ଗତକାଲି ରାତିରେ ସନାତନ ବିଶ୍ୱାଳଙ୍କ ଗୁହାଳ ଘର ଭୁଶୁଡ଼ି ପଡ଼ି ସମ୍ପୂର୍ଣ୍ଣ ନଷ୍ଟ ହେବା ସହ ଗୋଟିଏ ଗୋରୁ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ତିନୋଟି ଗୋରୁ ଗୁରୁତର ହୋଇ ଚିକିତ୍ସାଧୀନ ଅଛନ୍ତି। ଏନେଇ ଶ୍ରୀ ବିଶ୍ୱାଳ ଉପଦା ତହସିଲଦାର ଉପଦା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଜୀବିତ ଥିବା ତିନୋଟି ଗୋରୁ ରହିବା ପାଇଁ ସନାତନଙ୍କ କୌଣସି ଘର ନାହିଁ, ତେବେ ସ୍ଥାନୀୟ ବିଭାଗୀୟ ପ୍ରଶାସନ କ୍ଷତିଗ୍ରସ୍ତ ସନାତନଙ୍କୁ ଆବଶ୍ୟକୀୟ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ତରଫରୁ ଦାବି ହେଉଛି। ଉପଦାରୁ ମିହିର କୁମାର ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।